ସନ୍ଦେହଜନକ ଭାବେ ଜଣେ ଯୁବକର ମୃତଦେହ ଜଙ୍ଗଲ ଭିତରେ ଠାବ ହେବା ପରେ ଘଟଣାସ୍ଥଳକୁ ଆସିଥିବା ପୁଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ଥାନା ରିଶିଡ଼ା ଫାଣ୍ଡି ଅନ୍ତର୍ଗତ ଗୋଛାଡେଙ୍ଗେନ ପଞ୍ଚାୟତ ତେନ୍ତୁଳିକୁପା ଗାଁର ସୁଦାମ ଭୋଇ ନାମକ ଜଣେ ଯୁବକଙ୍କୁ ଏକ ଚୋରି କେସ୍ ସନ୍ଦେହରେ ରିଶିଡ଼ା ଫାଣ୍ଡି ଅଧିକାରୀ ଘରୁ ଉଠାଇ ନେଇଥିଲେ। ପରେ ମୃତ ଯୁବକଙ୍କ ବାପା ରିଶିଡ଼ା ଫାଣ୍ଡିକୁ ଯାଇ ତାଙ୍କ ପୁଅ ସମ୍ପର୍କରେ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ତୁମ ପୁଅକୁ ଛାଡ଼ି ଦିଆଯାଇଛି ବୋଲି ଫାଣ୍ଡି ଅଧିକାରୀ କହିଥିଲେ। ତେଣୁ ପରିବାର ଲୋକମାନେ ସୁଦାମଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ହେଲେ ସନ୍ଧ୍ୟା ସମୟରେ କଛାଡେଙ୍ଗେ ଜଙ୍ଗଲରେ ସୁଦାମଙ୍କ ମୃତଦେହ ପଡ଼ିଥିବାର ଦେଖି ଏମ୍ରାମପୁର ଥାନାକୁ ତାଙ୍କ ପରିବାର ଲୋକମାନେ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ ଏମ୍ରାମପୁର ଥାନା ଅଧିକାରୀ ସତୀନ୍ଦ୍ର କୁମାର ପ୍ରଧାନ ସଦଳ ବଳେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ଏବଂ ମୃତ ସୁଦାମଙ୍କ ପରିବାର ଲୋକମାନେ ଶବଟିକୁ ନ ଛାଡ଼ି ପୁଲିସ ତାଙ୍କ ପୁଅକୁ ମାରିଦେଇଥିବା ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୁଦାମ ଭୋଇ ମାଝି ବାବୁ ଆଇଲେ ଯେ ଆମେ ଛାଡ଼ବାକୁ ଚାହୁଁଛୁ। ଏବେ ଆମେ ପୋଲିସ ଇନଫର୍ମେସନ୍ ମିଳୁଛି ଆମକେ ଯେ କାଣାକି ଫୋନ୍ ନାଇଁ ଲାଗୁଛି, କାହାର ଫୋନ୍ ନାଇଁ ଲାଗ୍ବା, ରିସିଡ଼ା ଫାଣ୍ଡିରେ କାଣ ଫୋନ୍ ନାଇଁ ନା ଗୋଟେ ବି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।